ହୁଁ କେତେ ଭିଡ଼। ଏବେ ଯିବା ଆମର ଯୋଉଠି ଡେକୋରେସନ ହେଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆମର ପୂଜା ହଉଛି। ତ କେମିତି ସାଜସଜା ହେଇଛି ଦେଖିବା ପୂଜା ବି କେମିତି ହଉଛି। ଏଠି ସୁଇମିଂ ପୁଲ ବି କରିଦେଇଛନ୍ତି। ତ ଦେଖିବା ଏଠି ମାଛ ମାନେ ଅଛନ୍ତି କି ନାଇଁ। କାଇଁ ମାଛ? ଆଦ୍ୟା ଆଉ ପୂନମ ଦେଖୁଛନ୍ତି ମାଛ ଅଛନ୍ତି କି ନାଇଁ ଏଠି। ତ ଦେଖିବା ଆଗକୁ ଆହୁରି କଣ କଣ ସବୁ ଅଛି। ଆମର ଯୋଉ ଯେହେତୁ ଏଟା ରଘୁନାଥ ମୁର୍ମୁଙ୍କ ଜନ୍ମଦିନ ହଉଛି ତ ସେଇ ପରମ୍ପରାରେ ପୂଜା ସବୁ ହଉଛି। ତ ଘର ବନେଇଛନ୍ତି। ଆମର ଆଦିବାସୀ ଘର। ଆମର ଆଦିବାସୀ ପରମ୍ପରାରେ ସବୁ ଡେକୋରେସନ ହେଇଛି ତ ଘର ଗୁଡାକ ଦେଖିବା। ହୁଁ। ଅନ୍ୟ ବର୍ଷ ବହୁତ କିଛି ଆହୁରି ଡେକୋରେସନ ହେଇଥାଏ କିନ୍ତୁ ଏ ବର୍ଷ ବହୁତ କମ୍ ହେଇଛି। ନମ କଲର ନାଇଁ ବାପା। ସେପଟେ ନାଚ ଗୀତ ହଉଛି ଆଉ ଏପଟେ ସବୁ ବୁଲାବୁଲି କରୁଛନ୍ତି ଲୋକମାନେ ସମସ୍ତେ। ଗୋଟେ ଜଙ୍ଗଲ ପାହାଡ ବି ତିଆରି କରିଦେଇଛନ୍ତି। ସବୁ ଏଠି କଣ ଦେଖିବାରେ ପୁରା ଲାଗିକି ରହିଗଲେ। କଣ ସାଇ ବାବା ଆସ ବାହାରକୁ ଆସ। ନା ନା ପଶୁନି ବାପା ସେଠି ପଶନ୍ତିନି। ହଁ। ଚାଲ ଯିବା। ଜଙ୍ଗଲ ପାହାଡ ଦେଖ ହରିଣ ଅଛି ଦେଖ ସାଇ ଏ ସାଇ। ଏବେ ଆମର ବୁଲାବୁଲି ସରିଯାଇଛି ତ ଯିବା ଏବେ। ଆସ।
ବାପା କଣ ହରିଣ ପିଠିରେ ବସିବାକୁ ଗଲାଣି। ଏଇଠି ଆମର ଭାଉଜ ମାନେ କେତେ ବୁଲିଲେ ଟିକେ ଦେଖିବ। ଭାଉଜ କେତେ ନାଚିଲ ବହୁତ ନା। ଏ ଭାଉଜ ଆଉ ଚାଲ। ସନ୍ଧ୍ୟାରେ ପ୍ରୋଗ୍ରାମ ବି ଅଛି, ନାଚ ଗୀତ ସବୁ କିଛି। ପହଞ୍ଚି ଯାଇଛୁ ବାଦାମ ଦୋକାନ, ତ ବାଦାମ କିଣାକୁଣି ଚାଲିଛି। କେତେ? ହଉ ଦେ। ଆଉ ଚାଲ ପଳେଇବା ଏବେ ଆଉ। ସାଇ ତ ଆଇସ୍କ୍ରିମ ପାଇଗଲାଣି ଆମର ସାଇ ବାପା। ସାଇ ମୋର କାଇଁ ଆଇସ୍କ୍ରିମ ମୋ ପାଇଁ। ଏଠି ବେଲୁନ ବି ମିଳୁଛି। ଏବେ ତ ରାତି ହେଇଗଲାଣି, ତ ଟିକେ ବୁଲାବୁଲି କରିକି ପଳେଇବା। ସେପଟେ କଣ କଣ ଖେଳନା ଅଛି ଟିକେ ଦେଖିଦବା। ଏପଟୁ ଆସିବା, ଆସ ଏପଟୁ ବୁଲିକି ଏପଟେ ପଳେଇ ଆସିବା। ଏଇଠି ଦେଖା ହେଇଗଲା ଆମର ଚେମା ନନାଙ୍କ ସହିତ। ଏବେ ଭାଉଜକୁ ନେଇକି ଆସିନାହାନ୍ତି, ତାଙ୍କର ବାପ ଝିଅ ପଳେଇ ଆସିଛନ୍ତି ଆଉ। ଖାଲି ବୁଲାବୁଲି। ତ ସାଇ ତ ଆଇସ୍କ୍ରିମ ଖାଇ ସାରିଲାଣି, ଏବେ ପୁରା ସେ ଖେଳନା ଆଡେ ଟାଣୁଛି ଆଉ। ଆମର ଯେହେତୁ ଛୋଟ ସହର, ଛୋଟ ମେଳା, ତ ସାଇ କୁଆଡେ ତାର ଜେଜେମାକୁ ପୁରା ଟାଣି ଟାଣିକି ନେଲାଣି ହାତ ଧରିକି। ସାଇ କଣଟା? ଫୋନ୍ କିଣିବ ଫୋନ୍? ହଉ ଆଣିଦେବି। ଚାଲ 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 ଚାଲ। ଏଇଟା ଏ ଖୁଡି ଏଇଟା ମାଗ ତ। ଏଇ ଗାଡିରେ। ଏ ଛୁଆ ଏଇଟା ଦିଅ ନା, ଏଇ ଗାଡି ଯୋଉ ଏଇଗୁଡା ଏଇଟା ନବା କି? ଏଇଟା କେତେ? ଦିଅ ନେଇଯିବ ଆଉ।
एडे नियो पैसा ने दे दे चलो आउ किछि किनिबानी हला पळेबा बे चलो केते सुंदर सुंदर गाड़ी अछि एटी बडा सुंदर रेडीटा साई चलो मेहंदी पचे वो मेहंदी एबे हमर बुलाबुली शेष हो जाइछि तो एबे हमें बाहरीबा मेला भितरु साईर आउरी कोन दरकार साई बापारो बेलून ओ बेलून टा नबु एते सुंदर सुंदर बेलून अछि सब बेलून नबु नै कि ता तो गाड़ी पाइछ बेलून टा कोन होबो साई आ जजमान रोले मामार हाथ धरो क्या जी बाकू हैं ओ चंपा पर चलो आउ साई बापार माने टाटू देखिबा साई देखिबा तमर टाटू बापा ए लाइट देखाओ बहुत सुंदर है साई बाबार टाटू देखाओ टिके आलुअर देखाओ लाइट आरे यारे देखाओ वाओ बहुत सुंदर है हम साई बाबार टाटू जीवा चलो एबे हमें बाहरिलु समस्ते घर को जीवा पई साई बापा हमर खेलना कोन आनी छुंती देखिबा चलो तो खेलना कौन कौन अच्छी से गाड़ी देखी घरे जाके देखिबो ना देखिबो बहुत सारा खेलना तो साई बापारो